ନମସ୍କାର, ମୁଁ ଚନ୍ଦନ। ଆଜି ଗୋଟେ ଟପିକ୍ରେ ମୁଁ କହିବାକୁ ଚାହୁଁଛି, ସେଇଟା ହେଲା ଏଙ୍ଗଜାଇଟି ଆଣ୍ଡ ଡିପ୍ରେସନ୍। ଏଙ୍ଗଜାଇଟି ସାଧାରଣତଃ ଆମେ ବୁଝିପାରୁନୁ ସେଇଟା କ'ଣ ହେଉଛି ଆମ ସାଙ୍ଗରେ। ଆମକୁ ଯେତେବେଳେ ଲାଗିବ ଯେ ସର୍ଟନେସ୍ ଅଫ୍ ବ୍ରେଥ୍ ରହୁଛି, ଆମକୁ ଲାଗିବ ଯେ ଆମେ ନିଶ୍ୱାସ ଫୁଲସେ ପୁରା ସେ ନେଇପାରୁନୁ, ଆଉ ଅସ୍ଥିରତା ଲାଗୁଛି, ରାତିରେ ନିଦ ହେଉନି, ସେଇଟା ହେଲା ଏଙ୍ଗଜାଇଟି ଆଣ୍ଡ ଡିପ୍ରେସନ୍। ତା ପାଇଁ ଆମେ ଗୋଟେ ଆଜି ବ୍ରେଦିଂ ଟେକ୍ନିକ୍ ମୁଁ ବତେଇବାକୁ ଚାହୁଁଛି। ସେଇଟାର ଟେକ୍ନିକ୍ ହେଲା 4, 7, 8। 4 ସେକେଣ୍ଡ ଆମେ ନିଶ୍ୱାସକୁ ଭିତରକୁ ନେବା, ତାକୁ 7 ସେକେଣ୍ଡ ହୋଲ୍ଡ କରିକି ରଖିବା ଏବଂ 8 ସେକେଣ୍ଡରେ ତାକୁ ଧୀରେ ଧୀରେ ବାହାର କରିବା। ନେବା କମ୍, ବାହାର କରିବା ବେଶୀ। ବାହାର କରିବା ବେଶୀ ମାନେ ଆମେ ଏଇ ବାହାର କରିବା ଦ୍ୱାରା ଆମର ଯାହା ବି ଆମର ନେଗେଟିଭିଟି ମନ ଭିତରେ ଅଛି, ଓଭର ଥିଙ୍କିଂ କରୁଛେ, ଯାହା ବି ଆମର ଚିନ୍ତା ରହିଛି, ତାକୁ ଆମେ ଛାଡ଼ୁଛେ ସେଇ ଧୀରେ ଧୀରେ 8 ସେକେଣ୍ଡ ଭିତରେ ଏବଂ ମାଇଣ୍ଡକୁ ଅକ୍ସିଜେନ୍ ଯାଉଛି ଏବଂ ମାଇଣ୍ଡ ଶାନ୍ତ ରହୁଛି। ଏହା ଆମର ନିଦ୍ରା ଏବଂ ଯେଉଁ ବ୍ୟସ୍ତତା ଲାଗୁଛି ଆମକୁ, ଏହି ବ୍ରେଦିଂ ଟେକ୍ନିକ୍କୁ ଆମେ ଚେଷ୍ଟା କରିବା ଆପଣେଇବାକୁ ଏବଂ ଯଥା ସମ୍ଭବ ଦିନ ଭିତରେ 5 ଥର ହଉ, 6 ଥର ହଉ, ଆକୁ ପ୍ରାକ୍ଟିସ୍ କରିବା, ଯେଉଁଥିପାଇଁ ଆମର ଭଲ ନିଦ୍ରା ହେବ ଏବଂ ଯାହା ଆମର ଓଭର ଥିଙ୍କିଂ ଅଛି, ତାକୁ ଆମେ ଏଠୁ ଦୂରେଇ ପାରିବା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।